हेलो स्टूडेंट्स, वेलकम टू एमडी एजुकेशंस। आज आम यह भिडियो पंचम श्रेणी परिवेश विज्ञान बहिर पंचम अध्याय आम देशर भूमिरूप और जलवायु पाठटीर प्रश्न उत्तर गुड़िक आलोचना करिबा। अभ्यास नंबर 1 परिदेशी आरब सागर में अवस्थित द्वीपपुंज। आरब सागर क्यों द्वीपपुंज अच्छी? उत्तर हेब लाक्षाद्वीप। नंबर ख भारतर बृहत्तम मरुभूमि। भारतर बृहत्तम मरुभूमि है थर। नंबर ग बंगोपसागर में अवस्थित द्वीपपुंज। बंगोपसागर में जो द्वीपपुंज अच्छी ताहा अंडमान निकोबर द्वीपपुंज। नंबर ख ओडिशा थिबा ग्रीष्म निवास। ओडिशा जो ग्रीष्म निवास अच्छी ताहा दारिंगबाड़ी। नंबर 2 रे देछि भूल थिले ठीक करी लेख। देख क जो जोटा धाड़ी देछि से धाड़ी किसी भूल अच्छी ताको आमे ठीक करी लिखिबा। क नंबर हिला दुई धाड़ी पर्वत मध्य जो समतल भूमि देखा जाए ताहाकू मरुभूमि कहा जाए। এটা কোউঠি ভুল আছে? এটা দেখো দুই ধাড়ি পর্বত মধ্যে যে সমতল ভূমি দেখা যায় তাহাকু কোন কুହାଯାଏ? মরুভূমি কি না, তাহাকু ଆମେ ପାର୍ବତ୍ୟ ଉପତ୍ୟକା ବୋଲି କହିଥାଉ। ତ ଏଠାରେ ଉତ୍ତର ଲେଖିବ ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ନମ୍ବର ଖ ଗଙ୍ଗା ନଦୀ ପଶ୍ଚିମ ଘାଟ ପର୍ବତମାଳାରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ଏଠାରେ କେଉଁଠି ଭୁଲ ଅଛି? এইଠାରେ ପଶ୍ଚିମ ଘାଟ ପର୍ବତମାଳାରୁ ବାହାରିଥିବା ଏଇଟା ଭୁଲ। ଗଙ୍ଗା ନଦୀ କେଉଁଠାରୁ ବାହାରିଛି? ନା ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳରୁ। ତ ଏଠାରେ ଲେଖିବ ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ନମ୍ବର ଗ ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। এটা କେଉଁଠି ଭୁଲ ଅଛି? ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ କି? ନା, ତ ଏଇଟା ଲେଖିବ ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଏବେ ନମ୍ବର 3ରେ ଦେଖ କ ସ୍ତମ୍ଭରେ କେତେକ ରଙ୍ଗର ନାମ ଲେଖାଯାଇଛି ଏବଂ ଖ ସ୍ତମ୍ଭରେ ଭୂମିରୂପ ଗୁଡ଼ିକର। ତ କେଉଁ ରଙ୍ଗ କେଉଁ ଭୂମିରୂପ ସହିତ ସମ୍ପର୍କିତ ଆମେ ତାହାକୁ ଯୋଗ କରିବା। ସବୁଜ ରଙ୍ଗ, ସବୁଜ ରଙ୍ଗ ଯୋଉଟା ସେଇଟା ସମତଳ ଭୂମି ସହିତ। ହଳଦିଆ ରଙ୍ଗ, ହଳଦିଆ ରଙ୍ଗଟା ମରୁଭୂମି ସହିତ। ଗାଢ଼ ବାଦାମୀ ତାହା ଉଚ୍ଚଭୂମି। ନୀଳ ଆମେ ଜାଣିଛୁ ନୀଳଟା ଜଳଭାଗ ଏବଂ ଫିକା ବାଦାମୀ ହେଉଛି ମାଳଭୂମି। ବର୍ତ୍ତମାନ 4 ନମ୍ବର ଦେଖ ଶୂନ୍ୟ ସ୍ଥାନ ପୂରଣ କର। 4 କୋରେ ଦେଇଛି ମହାନଦୀ ଦେଶ ପର୍ବତ ଶ୍ରେଣୀରୁ ବାହାରିଅଛି। ମହାନଦୀ କେଉଁ ପର୍ବତ ଶ୍ରେଣୀରୁ ବାହାରିଛି? ନା ଏଠାରେ ଲେଖିବ ମହାନଦୀ ପଶ୍ଚିମ ଘାଟ ପର୍ବତ ଶ୍ରେଣୀରୁ ବାହାରିଛି। ଖ ପଶ୍ଚିମ ଘାଟ ପର୍ବତମାଳା ଡ୍ୟାଶ ଅଞ୍ଚଳରେ ଅବସ୍ଥିତ। ପଶ୍ଚିମ ଘାଟ ପର୍ବତମାଳା ମାଳଭୂମି ଅଞ୍ଚଳରେ ଅବସ୍ଥିତ। ନମ୍ବର ଗ ଉତ୍ତରସ୍ଥ ଥର ମରୁଭୂମି ଡ୍ୟାଶ ରାଜ୍ୟରେ ଅବସ୍ଥିତ। ଏଥିରେ ଉତ୍ତର ହେବ ରାଜସ୍ଥାନ। ନମ୍ବର ଘ ସୁମେରୁ ଅଞ୍ଚଳରୁ ଡ୍ୟାଶ ବାୟୁ ପ୍ରବାହିତ ହୋଇଥାଏ। ଏହାର ଉତ୍ତର ହେବ ଅତ୍ୟଧିକ ଶୀତଳ ବାୟୁ। ନମ୍ବର ଚ ତାପ୍ତି ନଦୀ ଡ୍ୟାଶ ସାଗରରେ ପଡ଼ିଅଛି। ତାପ୍ତି ନଦୀ ଆରବ ସାଗରରେ ପଡ଼ିଅଛି। ତାପରେ ନମ୍ବର ଚ এটা 6 লিখিଦେଇଛି ଛୋଟନାଗପୁର ମାଳଭୂମିର ଭୂମିରୂପ। ଛୋଟନାଗପୁର ମାଳଭୂମିର ଭୂମିରୂପ ହେଉଛି ଉଚ୍ଚ ଓ ପାହାଡ଼ିଆ। ନମ୍ବର 5 ନମ୍ବର 5ର କ'ଣ ଦେଇଛି ଦେଖ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଇଛି ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ନା ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ରହିଥିବା ଛୋଟ ବଡ଼ ସମତଳ ଅଞ୍ଚଳକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ନମ୍ବର ଖ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କାହିଁକି ବରଫାବୃତ ଥାଏ? ଉତ୍ତରସ୍ଥ ହିମାଳୟ ପର୍ବତୀୟ ଅଞ୍ଚଳ ସମୁଦ୍ର ପତ୍ତନ ଠାରୁ ବହୁତ ଉଚ୍ଚରେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳ ବରଫାବୃତ ହୋଇଥାଏ। ନମ୍ବର ଗ
ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି କାରଣ କ'ଣ? ଉତ୍ତରସ୍ଥ ସମତଳ ଅଞ୍ଚଳଟି ଭାରତର ବୃହତ୍ତମ ସମତଳ ଅଞ୍ଚଳ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଦି ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳରେ ବହିଯାଇଛି। ତେଣୁକରି ଏହି ଅଞ୍ଚଳର ମାଟି ଉର୍ବର ଏବଂ ଚାଷ ଉପଯୋଗୀ। ତେଣୁକରି ଏଠାକାର ଲୋକମାନେ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ନମ୍ବର ଘ ଦକ୍ଷିଣସ୍ଥ ମାଲଭୂମିରେ କେଉଁ କେଉଁ ରାଜ୍ୟଗୁଡ଼ିକ ରହିଛି? ଦକ୍ଷିଣସ୍ଥ ମାଲଭୂମିରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏହି ରାଜ୍ୟଗୁଡ଼ିକ ରହିଅଛି। ନମ୍ବର ଚ ପଶ୍ଚିମସ୍ଥ ଉପକୂଳ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେରଳଠାରୁ ଗୁଜରାଟ ପର୍ଯ୍ୟନ୍ତ ବିସ୍ତୃତ। ନମ୍ବର 6 ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ଯେଉଁ ଦ୍ୱୀପପୁଞ୍ଜରେ ରହୁଛନ୍ତି ସେମାନେ ମାଛ ଧରି କାହିଁକି ଜୀବିକା ନିର୍ବାହ କରନ୍ତି? ଦ୍ୱୀପପୁଞ୍ଜ ଗୁଡ଼ିକରେ ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ। ତେଣୁକରି ଏଠାରେ ରହୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ଧନ୍ୟବାଦ।